ମଦ ମିଳିଲାନି ବୋଲି ପିଇଦେଲେ ହ୍ୟାଣ୍ଡ ସାନିଟାଇଜର ସାନିଟାଇଜର ପିଇ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଛନ୍ତି 7 ଶ୍ରମିକ। ୱିକେଣ୍ଡ ସଟ୍ଡାଉନ୍ ଯୋଗୁଁ ସେଠାରେ ବନ୍ଦ ଦୋକାନ ବଜାର ଓ ମଦ ଦୋକାନ। 2020ରେ ଏହିପରି ଘଟଣାରେ ଆନ୍ଧ୍ରରେ ଯାଇଥିଲା 10 ଜୀବନ। ଲୋକଙ୍କ ମଧ୍ୟରେ ସଚେତନତାର ରହିଛି ଆବଶ୍ୟକତା। କରୋନା ସମୟରେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଜାଣିଶୁଣି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିଛନ୍ତି କିଛି ଲୋକ। ସେମାନଙ୍କ ପାଇଁ ଜୀବନ ରକ୍ଷାକାରୀ ଟିକା ଅପେକ୍ଷା ମୂଲ୍ୟବାନ ପାଲଟୁଛି ମଦ। ମଦ ନ ମିଳିଲେ ବିଷ ପିଇବାକୁ ବି ପଛଉନାହାନ୍ତି ଅନେକ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବେ ମହାରାଷ୍ଟ୍ରର ଏକ ଅଞ୍ଚଳରେ, ଯାହା ସୃଷ୍ଟି କରିଛି ବେଶ ଦୁଃଖଦ ପରିସ୍ଥିତି। ଏବେ ଆୟତ ବାହାରେ ରହିଛି ମହାରାଷ୍ଟ୍ରର କରୋନା ସଂକ୍ରମଣ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଘୋଷଣା କରାଯାଉଛି ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିଛି, ବନ୍ଦ ବି ରହିଛି ମଦ ଦୋକାନ। ତେବେ ମଦ୍ୟପାନରେ ଅଭ୍ୟସ୍ତ ଶ୍ରମିକ ଶ୍ରେଣୀର କିଛି ଲୋକ ମଦ ପିଇବାକୁ ଖୋଜିଥିଲେ ଦୋକାନ, ଦୋକାନ ବନ୍ଦ ଥିବାରୁ ନିଜ ଇଚ୍ଛା ଉପରେ ହରାଇଥିଲେ ନିୟନ୍ତ୍ରଣ। ସାନିଟାଇଜରରେ ଆଲକୋହଲ ଥିବାର ଜାଣିଥିବାରୁ ନିଶା ପାଇଁ ପିଇ ଦେଇଥିଲେ ସାନିଟାଇଜର, ବିଷ ପ୍ରକ୍ରିୟାରେ ଛଟପଟ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ଗୋଟିଏ ପରେ ଗୋଟିଏ ଚାଲିଯାଇଥିଲା 7 ଅମୂଲ୍ୟ ଜୀବନ। ଏହି ଦୁଃଖଦ ଘଟଣା ଘଟିଛି ମୁମ୍ବାଇଠାରୁ 700 କିମି ଦୂରରେ ଥିବା ୟବତମଲ ଜିଲ୍ଲାର ବାଣୀ ନାମକ ଗାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। दत्ता कौदुजी लागल्यावर हे काल सॅनिटायझरने रात्रीला 10 त्यांची तब्येत खराब झाल्यामुळे त्यांना सरकारी हॉस्पिटलमध्ये भरती केली आणि डॉक्टरांना त्यांना मृत्यू घोषित केला। त्यांना दारूचं व्यसन होतं आणि ते दारू आता बंदी असल्यामुळं ते काही मिळालं नाही त्यांना, त्याच्यामुळे सॅनिटायझरचं सेवन करून त्यांनी असं झालं आहे त्यांना। घटनाटी घटवापरे तत्पर होईपडिची यवतमाल जिल्हा प्रशासन, तदंतपाई आदेश जाईछंती जिल्हा मॅजिस्ट्रेट, तदंत करुची स्थानीय पोलीस। इथलाच मजूर वर्ग आहे, त्यांना दारू न मिळाल्यामुळे ते लोक सॅनिटायझर पीत होते 2 दिवसापासून। वणी पोलीस स्टेशन शादीमध्ये 7 इसम सॅनिटायझर घेऊन मरण पावलेले आहेत। याबाबत पोलीस स्टेशनच्या नोंदीमध्ये 3 लोकांची दप्तरी नोंद आहे। इतर जे 4 लोक आहेत ते परस्पर त्यांच्या नातेवाईकांनी अंत्यविधी करण्यात आलेले आहेत त्यांचे। ମଦ ଅଭାବରେ ସାନିଟାଇଜର ପିଇବା ଏହା ଭାରତର ପ୍ରଥମ ଘଟଣା ନୁହେଁ। 2020ରେ ମଧ୍ୟ କରୋନା ଲକଡାଉନ୍ ସମୟରେ ଆନ୍ଧ୍ରାରେ 10 ଲୋକ ମଦ ଅଭାବରେ ସାନିଟାଇଜର ପିଇ ମୃତ୍ୟୁବରଣ କରିଥିଲେ। ଭୂତାଣୁ ସଂକ୍ରମଣ ନହେବା ବ୍ୟବହୃତ ହ୍ୟାଣ୍ଡ ସାନିଟାଇଜରରେ ଥାଏ ପ୍ରାୟ 70% ଆଲକୋହଲ। ତେବେ ସେଥିରେ ମିଶିଥାଏ ଅନ୍ୟାନ୍ୟ କେମିକାଲ ଯାହା ବିଷାକ୍ତ ଏବଂ କେବଳ ବାହ୍ୟ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ତେବେ ସାଧାରଣ ଲୋକଙ୍କ ଭିତରେ ସଚେତନତା ଅଭାବରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାର ଦେଖାଯାଉଛି। ସେଥିପାଇଁ ବିଭିନ୍ନ ସ୍ତରରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।